ପୋଡ ପାଲଟି ଯାଉଥିଲେ ଚୋର ଲୋକ ଜାଣିବା ପାଇଁ ଚୁଟି ବିକ୍ରି କରୁଥିଲେ ଦିନ ସମୟରେ ଆଉ ରଙ୍ଗ କାମ କରି ଚଳୁଥିଲେ ହେଲେ ମୁଖ୍ୟ ପେଶା ଥିଲା ଲୁଟ୍ କରିବା ଦିନରେ ରଙ୍ଗ କାମ ଆଉ ବାଳ ବେପାର ଆଉ ରାତିରେ ଲୋକଙ୍କ ଘରେ ବୁଲାଉଥିଲେ କଳାକନା ରାଜଧାନୀରେ ଲୁଟ୍ର ଆତଙ୍କ ଖେଳାଇଥିବା ପୋଡ଼ା ପୁନିଆ ଗ୍ୟାଙ୍ଗକୁ ଏବେ ଗିରଫ କରିଛି ବଡ଼ଗଡ଼ ପୋଲିସ ଏମାନେ ଦିନରେ ରଙ୍ଗ କାମ କରୁଥିଲେ ଆଉ ରାତିରେ ସାଜୁଥିଲେ ଲୁଟେରା ଗତ ନଭେମ୍ବର 20 ତାରିଖରେ ବଡ଼ଗଡ଼ ଥାନା ବ୍ରହ୍ମେଶ୍ୱର ବାଗ ପ୍ଲଟ ନମ୍ବର 692 ଥିବା ସୁରଞ୍ଜନ ଦାସଙ୍କ ଘରୁ ଲୁଟ୍ ହୋଇଥିଲା ଆଉ ଘରେ କେହି ନଥିବା ସମୟରେ ଘର କବାଟ ଭାଙ୍ଗି 15 ଲକ୍ଷ ଟଙ୍କା ସୁନାଗଣା ଲୁଟ୍ ହୋଇଥିଲା ଆଉ ଏହାପରେ ସେ ବଡ଼ଗଡ଼ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ ତେବେ ପୋଲିସ କେସ୍ ନମ୍ବର 654/23 କେସ୍ ରୁଜୁ କଲେ ଘଟଣାରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ସେମାନଙ୍କଠାରୁ ଲୁଟ୍ ହୋଇଥିବା ସୁନା ମଙ୍ଗଳସୂତ୍ର ହାର ଚୁଡ଼ି 3500 ଟଙ୍କା ଇମିଟେସନ୍ ଜୁଏଲରି ବି ସଂଗ୍ରହ କରିଥିବା ପୁରୁଣା ନୋଟ୍ ଆଦି ଜବତ କରିଛି ପୋଲିସ ଅପରାଧୀଙ୍କ ନାଁରେ ଆଗରୁ ମଧ୍ୟ ଅନେକ ମାମଲା ରହିଛି ଅନ୍ୟ କେସ୍ମାନଙ୍କରେ ଚୋରି ହୋଇଥିବା କିଛି ସାଇକେଲ ମଧ୍ୟ ଅଭିଯୁକ୍ତଙ୍କଠାରୁ ଜବତ କରାଯାଇଛି ପୋଡ଼ା ପୂର୍ବରୁ ଦୁଆର ଦୁଆର ବୁଲି ଚୁଟି କିଣୁଥିବା ବେଳେ ଏବେ ବିଭିନ୍ନ ଲୁଟ୍ ଆଉ ଚୋରି ଘଟଣା ଘଟାଇବା ପାଇଁ ରଙ୍ଗ କାମ କରୁଥିବା ଜାଣିବାକୁ ପାଇଛି ପୋଲିସ ସେମାନେ 12 ବେଳେ ଘରୁ ବାହାରିକି ଯାଇଥିଲେ ତାଙ୍କର ଫ୍ୟାମିଲି ମେମ୍ବର ସେମାନେ ବି ଅଦରୱାଇଜ୍ କୁଆଡ଼େ ବାହାରି ଯାଇଥିଲେ ସେମାନେ 2-2:30 ବେଳେ ଯେତେବେଳେ ଫେରିଲେ ଦେଖିଲେ ତାଙ୍କ ଘରର ଗ୍ରିଲ୍ କଟା ହେଇଛି ପ୍ରାୟ ଘରର ସବୁ ସୁନା ଯାହା ରଖିଥିଲେ କିଛି ପଇସାପତ୍ର ଚୋରି ହେଇଛି କହିକି ସେମାନେ ବଡ଼ଗଡ଼ ଥାନାରେ ଗୋଟେ କେସ୍ ଦେଇଥିଲେ ଭେରିଫାଏ କଲାପରେ ଏଇ ବଡ଼ଗଡ଼ ଚିଲି ପୋଖରୀ ଏରିଆରେ ଯେଉଁ ଗୋଟେ ସସ୍ପେକ୍ଟକୁ ଆମେ ଉଠାଇଥିଲୁ ତା ନାଁ ହେଉଛି ପୁନିଆ କରିକିରି ଅଛନ୍ତି ପୁନିଆର ଗୋଟେ 2ଟା ଗ୍ୟାଙ୍ଗ ବି ଆଗରୁ କାମ କରୁଛନ୍ତି ଗୋଟେ ପୋଡ଼ା ତା'ର ଗୋଟେ ଆସୋସିଏଟ୍ ଅଛି ଶିବ ଆଉ ରାକେଶ ଏ 3ଟା ଲୋକଙ୍କୁ ଆମେ ଉଠାଇଲୁ ଇଣ୍ଟରଗେସନ୍ ସମୟରେ ଏ କେସ୍ରେ ସେମାନେ ଗୋଟେ ଲୋକ ଏଥିରେ ଇନଭଲ୍ଭ ଅଛି କହିକି ଆମର ଅପ୍ରୁଭ୍ ଆସିଗଲା ତାପରେ ତା'ଠୁ ଆମେ ରିକଭରି ଘରର ଯାହା ପ୍ରାୟ ଚୋରି ହୋଇଥିଲା ସେଗୁଡ଼ାକ ଏ ଚୋରଠୁ ଆମେ ଧରିଛୁ ଲୋକାଲ ଇନକ୍ୱାରି କହୁଛି କି ସେମାନେ ରଙ୍ଗ କାମ କରନ୍ତି ଏମିତି ଡେ ଲେବର ହିସାବରେ କାମ କରନ୍ତି ଆଉ ଘରଗୁଡ଼ାକ ଆଇଡେଣ୍ଟିଫାଏ କଲାପରେ ତାକୁ ଚୋରି ଚୋରା ବି କରନ୍ତି ସେ ଅଭିଯୋଗକାରୀ ସୁରଞ୍ଜନ ଦାସଙ୍କ ଚୋରି ହୋଇଥିବା କିଛି ସୁନା ଦୋକାନରୁ ଏକ୍ସଚେଞ୍ଜ କରିଦେଇଥିଲେ ଲୁଟେରା ଆଉ ଘଟଣାର 8 ଦିନରେ ଲୁଟେରାକୁ ବଡ଼ଗଡ଼ ପୋଲିସ ଗିରଫ କରିଥିବାରୁ ଧନ୍ୟବାଦ ଦେଇଛନ୍ତି ସୁରଞ୍ଜନ ଦାସ ପୋଲିସ ଯେତିକି ପାଇଛନ୍ତି ତାଠୁ ଆଉ ସେଇଟା ତ ଆମେ କିଛି କହିପାରିବୁନି ସୁନା ଗହଣା ବରଗଡ଼ ପୋଲିସ ଧନ୍ୟବାଦ ଯେଉଁ ସେମାନେ ବହୁତ ପରିଶ୍ରମ କରି ଯାହା ପାଇଛନ୍ତି ଚୋରକୁ ବି ପାଇଛନ୍ତି ମୁଁ ସେଥିପାଇଁ ବହୁତ ଖୁସି କିନ୍ତୁ ମୋର ଆହୁରି 2-3 ଜିନିଷ ତା ଭିତରେ ନାହିଁ ମାନେ ଯେଉଁଟାକି ମେନ୍ ମିସେସ୍ର ମଙ୍ଗଳସୂତ୍ର କାନଫୁଲ ଚାରିହଳ ମୁଦି ଏଗୁଡ଼ା ମିଳିନି ସେ ବି କହୁଛନ୍ତି ମୁଁ ପଚାରିଲି ତାଙ୍କୁ ସେ କହୁଛନ୍ତି ଆମେ ଲଗେଇଛୁ ଅନୁସନ୍ଧାନ କରୁଛୁ କିନ୍ତୁ ସେମାନଙ୍କୁ ବହୁତ ଧନ୍ୟବାଦ ଯେ 7-8 ଦିନ ବି ହେଇନି ଯାହା ହେଉ ଚୋରକୁ ପାଇଗଲେ ମୋ ଜିନିଷ କିଛି ମିଳିଲା ଘର କବାଟ ଭାଙ୍ଗି ଲୁଟ୍ ହୋଇଥିବା ଅଭିଯୋଗ ପରେ ବଡ଼ଗଡ଼ ଥାନା ପୋଲିସ ସ୍ପେଶାଲ ସ୍କ୍ୱାଡ ଏବଂ POPD ଟିମ୍ ମିଳିତ ଚଢ଼ାଉରେ 3 ଜଣଙ୍କୁ ଗିରଫ କରିଛି ଗିରଫ ସମୟରେ ବିଭିନ୍ନ ସ୍ଥାନରୁ ଚୋରି କରିଥିବା ଚୋରି ସାମଗ୍ରୀ ବି ଜବତ କରିଛି ପୋଲିସ ବାହାରକୁ ଯିବା ସମୟରେ ସୁରକ୍ଷା ପାଇଁ ଘର କବାଟକୁ ଭଲ ଭାବରେ ଲଗେଇବା ପାଇଁ ମଧ୍ୟ କହିଛି ପୋଲିସ ଏବଂ ଏଭଳି ବାଳ ବେପାରୀଙ୍କଠାରୁ ନିଜକୁ ସୁରକ୍ଷିତ ରଖନ୍ତୁ କାରଣ କେତେବେଳେ ବାଳ ବେପାରୀ ତ କେତେବେଳେ ରଙ୍ଗ ମିସ୍ତ୍ରୀ ଆପଣଙ୍କ ଘରେ ଛକି ପକାଇ ରାତିରେ ଚିତା କାଟି ନେବେ ତାହା କେହି ବି କହିପାରିବେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ ପ୍ରତିନିଧି